एठी आम केउंझर कालीपड़िया रे गायत्री यज्ञ होउछि। तो नमस्कार, ओडिशा ब्लॉग रु कहूछि। आपण माने देखंतु, लाइक टे निश्चय करदेवे। तो एठी गायत्री यज्ञ करूछंती। तो आगुरु भी होउतला। एठी हमर मोहनचरण माझी आयोजन करिसंती। तो भल लागला सुनिकी देखिकी भी आपण देखंतु। तो ये झील मैंने भी तांकर किसी सेवा भी करुँच। यहाँ हूँ आम सामंतरायपुर सब झील मैंने झील मैंने सब ये सेवा करुँच। देखु आपण मैंने। तो आपण मैंने वीडियोटा को देखुं पूरा देखिए, लाइक टे निश्चय करेंगे। आपण मैंने देखुं पूरा भी देखु। बहुत दिन पर ये आमर गायत्री यज्ञ हो बहुत वर्ष पर देखु। शहे 8 यज्ञ कुंड होती।
କମିଟିରେ ଏଠି ସବୁ ସେବା କରୁଛନ୍ତି ଝିଅ ମାନେ ସବୁ ସେବାରେ ଲାଗିଛନ୍ତି ଯେଉଁ ଆମର ଟଙ୍କ ତୋରାଣୀ କୁହନ୍ତି ସେବାରେ ରହିଛନ୍ତି ସେଇଟା ଯଜ୍ଞଙ୍କ କରୁଛନ୍ତି ସେବାରେ ତାପରେ ରହିଛନ୍ତି ଏଇଠି ଗୁଳ ଦହି ବି କରୁଛନ୍ତି ସବୁ ଝିଅମାନେ ଖାଇବେ ବୋଲି ଏଠି ସବୁ ଦହି ପଣା କରାହବ ବୋଲି ଏଇଟା ସବୁ ଅଣାହେଇଛି ସବୁ ନନାମାନଙ୍କୁ ସବୁ ଦିଆହବ ଏଇଟା ସବୁ ଏଇଟା ହାଣ୍ଡି ପୁରା ଡିସ୍ ରହିଛି ଏଇଟା ଏଇଠି ତିଆରି ହବ ଏଠି ମା କମିଟିର ସେବାୟକ ସବୁ ଏଇଠି ସବୁ ଲେଡ଼ିଜ୍ ମାନେ ଅଛନ୍ତି ଆଜିକାଲି ରହୁଛନ୍ତି ଏଠି କଟାକୁଟି ସବୁ ଚାଲିଛି ଏଠି ଆମର ଲେମ୍ବୁ ଫେମ୍ବୁ ସବୁ କଟାକୁଟି ଚାଲିଛି ଧଣିଆ ପତ୍ର ଲେମ୍ବୁ ଜିରା ଫିରା ସବୁ ଛେଚା ଛେଚିକି ଅଦା ହେଇଛି ଢାଳିବି ନା ଢାଳିବି ହାଇ ଆଉ ତା ପରେ ଦେବୁ ଗ୍ଲାସ୍ ଫ୍ଲାସ୍ ସବୁ କିଛି ନଷ୍ଟ କରିବନି ସବୁ ଢାଳିବି କଳା ନମକ ଗ୍ଲାସ୍ ନଷ୍ଟ କରନ୍ତୁନି ସବୁ ସାଉତିକି ରଖନ୍ତୁ ଏଇନା ପାଣି ଢଳା ହେଲା ପାଣି ଢଳା ହେଲା ଏଇନା। ଗୁଳ ଦହି ହେଇଗଲା ଆଉ
ଯିବା ଆମେ କ'ଣ ପୂଜା ପାଠ ବି ଏଠି ହେଉଛି, ପୁଷ୍ପାଞ୍ଜଳି ଦେଉଛନ୍ତି, ତ ଦେଖିଦେବା ଟିକେ ଏଠି ଆଉ। ସୁଜି କ'ଣ ତିଆରି ହେଇଛି।